ବିଦେଶୀ ମଦ ଦୋକାନରୁ ଲୁଟିନେଲେ ମଦ ମଦ ସହ ଲୁଟିନେଲେ ଲକ୍ଷ ଲକ୍ଷ ନଗଦ ଟଙ୍କା ବେଲବାହାଣୀ ବିଦେଶୀ ମଦ ଦୋକାନରୁ ଲକ୍ଷାଧିକ ଟଙ୍କାର ମଦ ସହିତ ନଗଦ 5 ଲକ୍ଷ ଟଙ୍କା ଚୋରି ଅଭିଯୋଗ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବେଲବାହାଣୀ ରାସ୍ତାକଡ଼ରେ ଥିବା ବିଦେଶୀ ମଦ କାଉଣ୍ଟରରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି ଖବର ପାଇ ଘସିପୁରା ଆଇଆଇସି ରମାକାନ୍ତ ସାଇ ଏସ୍ଆଇ ପ୍ରକାଶ କୁମାର ସାଇ ଏବଂ ଅବକାରୀ ଇନ୍ସପେକ୍ଟର ବଟକୃଷ୍ଣ ରାଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚ ଛାନ୍ଭିନ୍ ଆରମ୍ଭ କରି ତଦନ୍ତ କରିଛନ୍ତି ଦୁର୍ବୃତ୍ତମାନେ ପ୍ରଥମେ ଗେଟ୍ ଓ ପରେ ସ୍କାଇଲାଇଟ୍ ଭାଙ୍ଗି ନଗଦ 5 ଲକ୍ଷ ଟଙ୍କା ସହ 8 ଲକ୍ଷ ଟଙ୍କାର ବିଦେଶୀ ମଦ ପେଟି ସହିତ ଲୁଟି ନେଇଯାଇଛନ୍ତି ଏଥିସହିତ ଦୋକାନରୁ ସିସିଟିଭି ଏବଂ ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି ଏନେଇ ଘସିପୁରା ଥାନାରେ ଏତଲା ଦିଆଯାଇଛି ଲୁଟ୍ ହୋଇଥିବା ମଦର ମୂଲ୍ୟ ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ ହେବ ବୋଲି ମଦ ଦୋକାନ ମାଲିକ ପ୍ରକାଶ କରିଛନ୍ତି ଦୁର୍ବୃତ୍ତମାନେ ଏହି ସ୍ଥାନୀୟ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି କାରଣ ଚୋରି କରିଥିବା ବ୍ୟକ୍ତି ପୂର୍ବରୁ ଯୋଜନା ମୁତାବକ ଚୋରି କରିଥିବା ସନ୍ଦେହ କରାଯାଉଛି ଯଥାଶୀଘ୍ର ପୋଲିସ ଏହାର ସଠିକ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚୋରକୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି।